ଗୋଟେ ଖବର ଆମକୁ ମିଳିଥିଲା କି ଏମିତି ଗୋଟେ କାରଖାନା ଅଛି ଭୀମଟାଙ୍ଗି ଏରିଆରେ ଯେଉଁଠିକି ସସ୍ ତିଆରି କରାଯାଉଛି, ଆଉ ଅମୃତା ସସ୍ ବୋଲି ଗୋଟେ କମ୍ପାନୀ ଏଠି ଚଲାଯାଉଛି। ଇଏ ସସ୍ ଯାହା ଅଛି ଯେଉଁକି ଜିନିଷ ଏ ଭିତରେ ମିଶାଉଛନ୍ତି ସେସବୁ ଜିନିଷ ଖାଇବା ଯୋଗ୍ୟ ନୁହେଁ, ଅର୍ ଯେଉଁ କେମିକାଲ ସେଠି ମିଶାଉଛନ୍ତି ସେଇଟା ଜେନେରାଲ ପବ୍ଲିକର ଖାଦ୍ୟ ପାଇଁ ସୁରକ୍ଷିତ ନୁହେଁ। ଏ ଖବର ପାଇକି ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ ଅର୍ ଭୁବନେଶ୍ୱର ପୋଲିସ ମିଶିକି ଗୋଟେ ଏଠି ଚଢ଼ାଉ କରିଛନ୍ତି, ଆଉ ଏ କାରଖାନାରେ ବହୁତ ପ୍ରକାରର ଯାହା ଅନିୟମିତତା ଆମକୁ ଜଣାପଡ଼ିଛି। ଏମିତି ଫୁଡ୍ କଲର୍ସ ୟୁଜ୍ ଏଠି କରାଯାଉଛି ଯେଉଁ କି ଏକ୍ସପାଇରି ହୋଇଯାଇଛି, ଆଉ ଯେଉଁ କେମିକାଲ୍ସ ୟୁଜ୍ କରାଯାଉଛି କିଛି କେମିକାଲ୍ସ ଏମିତି ଅଛନ୍ତି ଯେଉଁ କି ଖାଇବା ପାଇଁ ସେଫ୍ ନାହିଁ, ଯେଉଁ କି ଯାହାର ମିଶାଇବାକୁ ପରମିସନ ଏମାନଙ୍କୁ ଦିଆଯାଇ ନାହିଁ। ଯେଉଁ ପ୍ଲାଷ୍ଟିକ କଣ୍ଟେନର ଯେଉଁ କି ଏମାନେ ୟୁଜ୍ କରିଛନ୍ତି ସେ ପ୍ଲାଷ୍ଟିକ କଣ୍ଟେନର ଫୁଡ୍ ଗ୍ରେଡ୍ କଣ୍ଟେନର ନାହାନ୍ତି, ଆଉ ସେଥିରେ ଏ ଜିନିଷ ସବୁ ତିଆରି କଲେ ସେଇଟା ଲୋକଙ୍କର କନଜ୍ୟୁମସନ ପାଇଁ ଲୋକଙ୍କର ଖାଇବା ପାଇଁ ସେଇଟା ସେଫ୍ ହେବ ନାହିଁ। ଅନ୍ୟ କିଛି କେମିକାଲ ବି ଯାହା ସସ୍ପେକ୍ଟେଡ୍ ଲାଗୁଛି କି ଯାହା ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ ସସ୍ପେକ୍ଟ କରୁଛି କି ସେଇଟା ୟୁରିଆ ବି ଏଥିରେ ୟୁଜ୍ ହୋଇଛି ଯେଉଁ କି ସ୍ପଟ୍ରୁ ଆମକୁ ମିଳୁଛି। ଏଇ ରିଲେସନ୍ରେ ଆମେ ଯେଉଁ ଏଠି ଚଢ଼ାଉ କରିଛୁ, ଇଏ ସ୍ପଟ୍ରୁ ଆମେ ସାମ୍ପଲ ସିଜ୍ କରିବୁ, ସାମ୍ପଲକୁ ଲାବୋରେଟୋରୀକୁ ଫୁଡ୍ ସେଫ୍ଟି ଲାବୋରେଟୋରୀକୁ ପଠାଯିବ, ତାର ଏକ୍ସାମିନେସନ କରାଯିବ, ଆଉ କ'ଣ କ'ଣ କେଉଁ କେଉଁ ପ୍ରକାରର ଅନିୟମିତତା ଅଛି ସେଇଟା ଆମେ ବାହାର କରିବୁ। ଇଏ ଯେଉଁ କାରଖାନା ଅଛି ୟାକୁ ସିଲ୍ କରାଯିବ, ଯେତେ ମେସିନ୍ ଆଉ ଜିନିଷ ସବୁ ଅଛି ସେଇଟାକୁ ଆମେ ସିଜ୍ କରିବୁ, ଆଉ ଫାଇନାଲ ରିପୋର୍ଟ ଆସିଲା ପରେ ହିଁ ତା ଉପରେ ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ଯାହା ଆମକୁ ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ ଯେଉଁ ପ୍ରକାର ଆମକୁ ଇନ୍ଫର୍ମେସନ୍ ଦେଉଛନ୍ତି, ରିପୋର୍ଟ ଦେଉଛନ୍ତି, ସେ ଅନୁସାରେ ଆମେ ଗୋଟେ କେସ୍ କରିବୁ। ତିନି ଜଣଙ୍କୁ ଏ କେସ୍ରେ ରିଲେସନ୍ରେ ବର୍ତ୍ତମାନ ଅଟକ ରଖାହୋଇଛି, ଆଉ ଏହାର ପଛରେ କେଉଁ ବ୍ୟକ୍ତି ଅଛି ତାକୁ ମଧ୍ୟ ଆମେ ସର୍ଟେନ୍ କରିଛୁ, ଆଉ ସମସ୍ତଙ୍କ ଅଗେନ୍ଷ୍ଟରେ ଯାହା ଯାହା କ୍ରିମିନାଲିଟି ଆସିବ କଠୋର କାର୍ଯ୍ୟାନୁଷ୍ଠାନ ଭୁବନେଶ୍ୱର ପୋଲିସ ଗ୍ରହଣ କରିବ। ବର୍ତ୍ତମାନ ଯାହା ଆମକୁ ସାମ୍ନାକୁ ଆସୁଛି, ଅମୃତା ସସ୍ ନାଁରେ ଗୋଟେ ବ୍ରାଣ୍ଡ ଏମାନେ ତିଆରି କରିଥିଲେ, ଅନ୍ୟ କୌଣସି ବ୍ରାଣ୍ଡ ନାଁରେ ବି ଯଦି ଏମିତି ଭେଜାଲ କରିକି ଏମାନେ ଯଦି ଚଲାଉଥିଲେ ସେଇଟା ମଧ୍ୟ ଇନ୍ଭେଷ୍ଟିଗେସନ୍ରେ ବାହାର କରାଯିବ, ଆଉ ସେଇ ରିଲେସନ୍ରେ ଯଦି କିଛି କ୍ରାଇମ୍ ହୋଇଛି ସେଇଟା ମଧ୍ୟ ଆମେ ଇନ୍ଭେଷ୍ଟିଗେଟ୍ କରିବୁ। କେତେ ଦିନ ହେଇଥିଲା ସେଇଟା ସବୁ ଇନ୍ଭେଷ୍ଟିଗେସନ୍ରେ ଆମେ ପତା କରିବୁ, କେବେ ଏମାନେ ଲାଇସେନ୍ସ ପାଇଥିଲେ, କେତେ ଦିନରୁ ଚଲାଇଛନ୍ତି। ଆମେ ତ ଏବେ ରିସେଣ୍ଟଲି ଖବର ପାଇକି କିଛି ଦିନ ହେବ ୟାଙ୍କ ଉପରେ ନଜର ରଖିଥିଲୁ, ଆଉ ଭେରିଫିକେସନ୍ ହେଲା ପରେ ଏଠି ଜଲ୍ଦି ସେ ଜଲ୍ଦି କେମିତି ଚଢ଼ାଉ କରାହବ ତା ପାଇଁ ପ୍ଲାନିଂ କରାହେଇଥିଲା। ଦେଖନ୍ତୁ ସବୁ ପ୍ରକାରର ଆମେ ଇନ୍ଫର୍ମେସନ୍ ଗ୍ୟାଦରିଂ କରୁଛୁ, ଆଉ ଏମିତି କୌଣସି ବି ଜିନିଷ ଯେଉଁ କି ପବ୍ଲିକ ପାଇଁ ସେଫ୍ ହେବ ନାହିଁ ଯଦି ଭୁବନେଶ୍ୱରରେ ତିଆରି କରାଯିବ କିମ୍ବା ତାକୁ ବ୍ୟବହାର କରାଯିବ ତା ଉପରେ ଭୁବନେଶ୍ୱର ପୋଲିସ ଯେତେବେଳେ ବି ଖବର ପାଇବ ତାକୁ ଚଢ଼ାଉ କରାଯିବ ଆଉ ବନ୍ଦ କରାଯିବ। ନାଇଁ ନାଇଁ, ଆମେ ତ ଯୋଉଟା ରେଡ୍ କଲୁ ଏଇଟା ଟ୍ରାକ୍ଡାଉନ୍ରେ ଥିଲା ବହୁତ ଦିନ ହେବ। ଏମାନେ ଯେତକ ଫାଷ୍ଟଫୁଡ୍ ସେଣ୍ଟର୍ସ ଆଉ ଯେତକ ଫାଷ୍ଟଫୁଡ୍ରୁ ନେଇକି ଯୋଉଗୁଡ଼ାକ ଆପଣ ଷ୍ଟ୍ରିଟ୍ ଫୁଡ୍ ଦେଖିବେ ଏମାନଙ୍କୁ ସେମାନେ ହୋଲସେଲ୍ରେ ଦେଇଦେଉଥିଲେ, ୟାର ରିଟେଲ୍ କାଉଣ୍ଟର୍ ସାର୍ ଆପଣ ପାଇବେ ନାହିଁ। ସେଇଠୁ ଏଇଟା ଆମେ ଯାହା ଧରିଲୁ ୟାକୁ, ୟାର ଗୋଟେ ରେଜିଷ୍ଟ୍ରେସନ୍ ଅଛି ଯୋଉଟାକି ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ର ଫାଷ୍ଟ ଭାଇଲେସନ୍ ଇ ସୁଡ୍ ଟେକ୍ ଏ ଲାଇସେନ୍ସ। ଆଉ ଏମାନଙ୍କର ଯାହା ର ମେଟେରିଆଲ୍ ୟୁଜ୍ ହେଉଛି ସେ ର ମେଟେରିଆଲ୍ରେ ଆମେ ନାଇଦର ଫୁଡ୍ ରିଲେଟେଡ୍ ସସ୍ ରିଲେଟେଡ୍ କିଛି ପଲ୍ପ ପାଇଲୁ, ନାଇଦର କିଛି ଡ୍ରାଏଡ୍ ପାଉଡର୍ ବି ପାଇଲୁ, ଏନିଥିଙ୍ଗ ଟମାଟୋ ଅର୍ ଚିଲି ଅର୍ ଇଏ ଇଭେନ୍ ପଟାଟୋ ପାଉଡର୍ ବି ଆମେ ଖୋଜୁଛୁ, ପଟାଟୋ ପାଉଡର୍ ବି ଆମେ ପାଉ ନାହୁଁ ଯୋଉଟା ମିନିମମ୍ ଥାଏ ଗୋଟେ ସସ୍ରେ। ଆଉ ଆମେ କର୍ନଫ୍ଲୋର କର୍ନଷ୍ଟାର୍ଚ ଏଇ ଯୋଉ ଜିନିଷ ଗୁଡ଼ାକ ପାଇଛୁ, ଆଣ୍ଡ ଭେରି ହାଇଗ୍ରେଡ୍ କେମିକାଲ୍ସ ଯୋଉଗୁଡ଼ାକ ବହୁତ ବଡ଼ ବଡ଼ ମାନୁଫ୍ୟାକ୍ଚରିଂ ୟୁନିଟ୍ସ ଯୋଉଠିକି ମିନିମମ୍ 2 lakh ଲିଟରର ପ୍ରଡକ୍ସନ୍ ହେଉଥିବ ସେଇ କେମିକାଲ୍ସ ଯୋଉଗୁଡ଼ାକ ପରମିଟେଡ୍ ହୁଏ ସେଇ କେମିକାଲ୍ସ ଆମେ ହେଭି ଆମାଉଣ୍ଟ ଆମେ ପାଇଲୁ। ତେଣୁ ଏଥିରୁ ଯାହା ଜଣାପଡ଼ୁଛି ଫ୍ଲେଭର୍ସ ଆଣ୍ଡ କେମିକାଲ୍ସ ଦେଇକି ଏମାନେ କମ୍ପ୍ଲିଟଲି ଗୋଟେ ଆର୍ଟିଫିସିଆଲ୍ ପ୍ରଡକ୍ଟଟାକୁ ସସ୍ ନାଁରେ ମାର୍କେଟିଂ କରୁଥିଲେ, ଆଣ୍ଡ ଯେହେତୁ ଏଇଟା ବହୁତ ପବ୍ଲିକଲି ଡିମାଣ୍ଡ ରହୁଛି ଫାଷ୍ଟଫୁଡ୍କୁ ସେମାନେ ତାଙ୍କୁ ହିଁ ତାଙ୍କର ବେଷ୍ଟ ସେଟ୍ଅପ୍ଟା କରାଇଥିଲେ। ଏଇଟା ତ ଆମେ 3 months ହେଲା ଟ୍ରାକ୍ଡାଉନ୍ କରୁଥିଲୁ, ନାଇଁ ରେଜିଷ୍ଟ୍ରେସନ୍ରୁ ଆମେ ଖାଲି ଜଷ୍ଟ ଗୋଟେ ନାଁଟେ ପାଇଛୁ, ଆଣ୍ଡ ସେଇଟା ତ ପୋଲିସ ବି ପାଇଛନ୍ତି, ଆଣ୍ଡ ସେ ତ ଏବେ ତାଙ୍କ କାମଟା କରୁଛନ୍ତି ଟୁ ଫାଇଣ୍ଡ ଆଉଟ୍ ହୁ ଇଜ୍ ଦ ରିଏଲ୍ ଓନର୍ ଆଣ୍ଡ ଅଲ୍। କିନ୍ତୁ ଏଇଠି ଫିଲହାଲ୍ ଏଇଟା ଆମେ ଆମର ପ୍ରୋସିଜର ହିସାବରେ ସାମ୍ପଲିଂ କରୁଛୁ, ସାମ୍ପଲିଂ ଇମିଡିଏଟ୍ଲି ଲ୍ୟାବ୍କୁ ଆଜି ରାତି ସୁଦ୍ଧା ପଳେଇବ, ଆଣ୍ଡ ୟାପରେ ଯାହା ଲିଗାଲ୍ ପ୍ରୋସିଡିଓର ୱିଲ୍ ଫଲୋ। ସେଇଟା ଟିକେ କାଉଣ୍ଟିଂ ଚାଲିଥିଲା, ମୋଷ୍ଟ ପ୍ରୋବାବ୍ଲି ବହୁତ ଆମାଉଣ୍ଟର ଅଛି, ଆଣ୍ଡ ସେଇଟା ଟିକେ ମେ ବି
ଦେହ ପାଇଁକି ଏଇଟା ଆବସୋଲ୍ୟୁଟଲି କୁଆଡୁ ବି ଭଲ ନୁହଁ, କାହିଁକିନା ଏବେ ରେଗୁଲାର ବେସିସ୍ରେ ଯେହେତୁ ସସ୍ଟା ଆମର ଗୋଟେ ଦୈନନ୍ଦିନ ଲାଇଫ୍ ଷ୍ଟାଇଲ୍ର ଗୋଟେ ପାର୍ଟ ହେଇଗଲାଣି, ଏଇଟା କନ୍ଜପ୍ସନ୍ ବହୁତ ହି କ୍ଷତିକାରକ, କାରଣ ଏତେ ହାର୍ଡକୋର୍ କେମିକାଲ ଏବେ କିଛି ଜଣାପଡ଼ିବନି, ଅନ୍ ଦ ଲଙ୍ଗ୍ ଟର୍ମ ୟାର ନିହାତି ଭାବରେ ବହୁତ ସାଇଡ୍ ଇଫେକ୍ଟ ବାହାରିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।